କିଛି ମାସ କିଏଲା ହେଲାଣି ଆପଣ ରିଚାର୍ଜ କରିନାହାନ୍ତି ସାର୍? କିଏଲା କହିବ ସିନା। ହ୍ୟାଲୋ ହଁ ସାର୍, ଆପଣଙ୍କର ଏଇ ନମ୍ବରରେ ରିଚାର୍ଜ ହେଇନି, ରିଚାର୍ଜ କରିନିଅନ୍ତୁ, ନଚେତ କମ୍ପାନୀ ଆପଣଙ୍କର ଏଇ ସିମ୍ ଟି 5 ଦିନ ମଧ୍ୟରେ ବନ୍ଦ କରିଦଉଛି। 5 ଦିନ ଭିତରେ ବନ୍ଦ ହେଇଯିବା ଆଜ୍ଞା, କି ପାଇଁ? ଆପଣ କିଛି ମାସ ହେଲାଣି ରିଚାର୍ଜ କରିନାହାନ୍ତି ନା, ଏବଂ ଆପଣଙ୍କୁ ଗୋଟେ ଅଫର ବି ଦେଇଛି, ଆପଣ ଚାହିଁଲେ ସେ ଅଫର ପ୍ଲାନରେ କିମ୍ବା ଅନ୍ୟ ପ୍ଲାନରେ ବି ରିଚାର୍ଜ କରିନିଅନ୍ତୁ। ଠିକ ଅଛି? ପଇସା ପଠେଇ ଦଉଛେ ତବେ ରିଚାର୍ଜ କରିଦିଅ। ମତେ ଜାଣ ହିଁ ଆପଣ ନାହିଁ, ଆଜ୍ଞା, ଜାଣ ହିଁ ନାହିଁ, ମୁଇଁ ରିଚାର୍ଜ ଟା ଟିକେ କରିଦିଅ। ପଇସା ଆପଣଙ୍କର ଫୋନ ପଇସା ପେ କିମ୍ବା ଦେବି। ଆପଣଙ୍କର କୋଉ ଏରିଆ କି? ମୋର ଓଡିଶା। କୋଉ ଏରିଆ ଆଜ୍ଞା, କୋଉ ଗାଁ? ଏଇ ତ ଝାଡା ବସି। ଆଜ୍ଞା, ଆପଣ ଆପଣଙ୍କର ଫୋନ ପେ କିମ୍ବା ଗୁଗୁଲ ପେ ଅଛି? ଫୋନ ପେ ଏଟା କିଟା? ଆଜ୍ଞା, ଏଇ ଏଟିଏମ କୁହନ ଯେ ସେଇଟା ଅଛି। ଏଟିଏମ ରେ ତ ହବନି ଆଜ୍ଞା, ଆପଣଙ୍କର ଫୋନ ପେ କିମ୍ବା ଗୁଗୁଲ ପେ ଯଦି ଥାନ୍ତା ତାହେଲେ ଆପଣଙ୍କର ହେଇଯାଇଥାନ୍ତା। ରିଚାର୍ଜ କରିନିଅନ୍ତୁ। ଗୁଗୁଲ ତ ଅଛି, ସେ ଭିଡିଓ ଦେଖୁଛ ନା। ଆଜ୍ଞା, ଗୁଗୁଲ ଅଛି। ଗୁଗୁଲ ପେ ଆଜ୍ଞା, ଅନଲାଇନ ପେମେଣ୍ଟ ଆପଣଙ୍କର ଅଛି କି? ଅନଲାଇନ ପେମେଣ୍ଟ ଗୁଗୁଲ ପେ, ଫୋନ ପେ କିମ୍ବା କୌଣସି ଫ୍ରି ଫାୟାର ଆମାଜନ ପେ। ଖେଳୁଛୁ, ରିଡିମ କୋଡ ଅଛି। ଆଜ୍ଞା, ରିଡିମ କୋଡ ଅଛି 140 ଟଙ୍କା। ହଁ ଯେ ସାର୍, ଆପଣଙ୍କର ଅଛି, ଅଫର ଟା ଅଛି, ମୁଁ ଜାଣୁଛି, କିନ୍ତୁ ଆପଣଙ୍କର କେମିତି ପଇସା ପଠେଇବେ ମତେ ଯେ ଆପଣଙ୍କର ରିଚାର୍ଜ ହେଇଯିବ? ପଇସା ବୋଲେ ମୋର ପାଖରେ ଏଇନା 48 ଟଙ୍କା ଅଛି। ଆଉ ମାଗବି ମୋର ମା କେଇନା। ଯେ ଆପଣ କୋଉଠି ମାନେ କେମିତି ମତେ ପଠେଇ ପାରିବେ ସେଇଟା ମୁଁ ଆପଣଙ୍କୁ କହୁଛି। ଦୁକାନ ରେ ହାଇ ଏ ପ୍ରଶ୍ନ ସରପଞ୍ଚ ରେ ସେ ତାର ଦୋକାନ ଖୋଲିଛି ଆଉ। ହ୍ୟାଲୋ, ଆଜ୍ଞା, ତ ଦେ ରିଚାର୍ଜ କରିଦେ। ମୁଁ ଆପଣଙ୍କୁ ଗୋଟେ ନମ୍ବର ଦଉଛି, ଆପଣ ସେଇଟାରେ କଣ୍ଟାକ୍ଟ କରନ୍ତୁ, ସେ ଆପଣଙ୍କର ରିଚାର୍ଜ କରିଦେବେ। ଯେ ତୁମେ କରିଦେଲେ ନାଇଁ ହେ କି ତାର ଭରସା ନାଇଁ ମୋର, ତୁମେ ମୋର ଝିଅ ଲୋକ, ତୁମେ ଭରସା ରଖିପାରିବି ତୁ ମତେ ସେ। ସିଏ ଆଜ୍ଞା ଆପଣ ଆମର ଉପର ଅଫିସ ବାଲା, ତାଙ୍କ ନମ୍ବର ଟା ମୁଁ ଯୋଉ ଦଉଛି। ଆଉ ବେଶୀ ପଇସା ନାଇଁ ନେମି ତ? ନାଇଁ ଆଜ୍ଞା, କେତେ ଟଙ୍କା ନେମି? ଆପଣଙ୍କର ଯେତେ ଟଙ୍କା ରିଚାର୍ଜ କରିବେ ଆପଣ ସେତେ ଟଙ୍କା ଆଉ। ଏ ତମେ ସେତେବେଳେ ଆଜ୍ଞା ଆଜ୍ଞା କହୁଛ, ମୋ ମାଷ୍ଟର ମତେ ଲାଗିଲାନି। ଠିକ ଅଛି, ଆପଣ ରିଚାର୍ଜ କରିନିଅନ୍ତୁ, ମୁଁ ରହୁଛି ଆଜ୍ଞା, ଧନ୍ୟବାଦ। ହଁ ତବେ ଠିକ ଅଛି। ସାଙ୍ଗମାନେ, ଯଦି ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ରହୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।